ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି PKB ଫର୍ ଜିଜସ୍ ଓନ୍ଲି ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଗୋଟିଏ ଭିଡ଼ିଓ କ୍ଲିପ୍ ଦେଖାଉଛି, ଯେଉଁଠାରେ କି ଭାଇ ଜଣକ କି ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଥଟ୍ଟା ଏବଂ ତାମସାରେ ଉଡ଼ାଉଛନ୍ତି। ଯୀଶୁଙ୍କର ନାମରେ ସବୁ କିଛି ମଙ୍ଗଳ ହେଇଯାଉ, ଦୁଃଖ ରୋଗ ସବୁ ଛାଡ଼ି ଯାଉ, ସବୁ କିଛି କଲ୍ୟାଣ ହେଇଯାଉ, ଦୁଃଖରୁ ବଞ୍ଚି ଯାଆନ୍ତୁ, ଧନ ସମ୍ପତ୍ତି ଆସୁ ଓ ସେ ଜବ୍ ମିଳିଯାଉ ତାଙ୍କୁ, ତାଙ୍କର ଶରୀରରେ ଯେତେ ମଧ୍ୟ ରୋଗ ଅଛି ସବୁ କିଛି ଠିକ୍ ହେଇଯାଉ। ହା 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 ହା। ଏ ମୂର୍ଖମାନଙ୍କୁ କେତେ ବୁଝେଇବା ବା, ଏ ତ ପାଖଣ୍ଡ ଫେଲଉଛନ୍ତି ଦୁନିଆରେ। କ'ଣ ଶାସ୍ତ୍ରରେ ଅଛି ବାବୁ? ଅବଶ୍ୟମେବ ଭକ୍ତବ୍ୟମ୍ କୃତମ୍ କର୍ମ ଶୁଭାଶୁଭ। କରିଥିବା କର୍ମକୁ ଭୋଗିବାକୁ ପଡ଼ିଥାଏ। ଭଲ କର୍ମର ଫଳ ସୁଖ, ଖରାପ କର୍ମର ଫଳ ଦୁଃଖ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଏହି ଭାଇ ଜଣକକୁ ଏହି ଉତ୍ତର ଦେବାକୁ ଚାହେଁ ଯେ ସେ ଯେଉଁ ଶ୍ଲୋକ ପଢ଼ି ଶୁଣେଇଲେ ତାହା ପ୍ରକୃତରେ ନିର୍ବୁଦ୍ଧିମାନଙ୍କ ପାଇଁ ତାହା ଉପଯୋଗୀ ଅଟେ। ଯେଉଁମାନେ କି ନିଜର କର୍ମ ଉପରେ ବିଶ୍ୱାସ କରନ୍ତି ସେମାନଙ୍କ ପାଇଁ ସେ ଉକ୍ତି ପ୍ରଯୁଜ୍ୟ ଅଟେ। ଆଉ ସେଥିପାଇଁ ସେମାନେ କ'ଣ କରନ୍ତି ନା ସେମାନଙ୍କର କର୍ମର ଫଳ ଭୋଗନ୍ତି। କିନ୍ତୁ ବାଇବଲରେ ଏ ପ୍ରକାର ଲେଖାଯାଏ, ଯିଶାୟ ତାର 53 ପର୍ବରେ ଏକଥା ଲେଖାଯାଏ, ମାତ୍ର ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଆଜି ବି ଆମେ ଯଦି ଆମର କର୍ମର ଫଳ ଭୋଗୁଛୁ, ତେବେ କୌଣସି ଦେବାଦେବୀ, କୌଣସି ପ୍ରଭୁ, କୌଣସି ଈଶ୍ୱରଙ୍କର ଆବଶ୍ୟକତା ଆଉ ନାହିଁ। ଆମେ ଯଦି ଫଳ ଭୋଗିଲୁ ଆମ କର୍ମର ଫଳ, ତେବେ ଆଉ ଆମେ ଭଗବାନଙ୍କୁ ମାନିକି ଆମର ଲାଭ କ'ଣ? ପ୍ରଭୁକୁ ମାନି ଆମର ଲାଭ କ'ଣ? ସେଇଟା ସେଇମାନଙ୍କ ପାଇଁ ପ୍ରଯୁଜ୍ୟ ଯେଉଁମାନେ ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। ଅବିଶ୍ୱାସୀ, ମୂଢ଼, ଈଶ୍ୱରବିହୀନ ଲୋକମାନଙ୍କ ପାଇଁ ତ ପ୍ରଯୁଜ୍ୟ ଅଟେ। କିନ୍ତୁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନନ୍ତି, ସେମାନଙ୍କର ଅବଶ୍ୟ ପରିତ୍ରାଣ ହେଉଅଛି, ମୋକ୍ଷ ପ୍ରାପ୍ତ ହେଉଅଛି। ସେମାନେ ଆଉ ନିଜର କର୍ମର ଫଳ ଆଉ ସେମାନେ ଭୋଗିବେ ନାହିଁ। କିନ୍ତୁ ସେମାନଙ୍କର କର୍ମର ଫଳ ଅଲରେଡ଼ି ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ନେଇଯାଇଅଛନ୍ତି। ସେମାନଙ୍କର ପାପ କ୍ଷମା ହୋଇଅଛି ଆଉ ସେମାନଙ୍କ ପାଇଁ କୌଣସି ଦଣ୍ଡର ଆବଶ୍ୟକତା ନାହିଁ। ପାଖଣ୍ଡୀ ଯୀଶୁ ମଧ୍ୟ କିଛି ଉପାଡ଼ି ପାରିବ ନାହିଁ କି ରାମକୃଷ୍ଣ ମଧ୍ୟ କିଛି କରିପାରିବେ ନାହିଁ। ନିଜର କର୍ମର ଫଳ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଏଇ ପାଖଣ୍ଡୀ ତ ପାଖଣ୍ଡ ଫେଲଉଛି। ଯୀଶୁଙ୍କର ନାମରେ ଜବ୍ ମିଳିଯିବ, ଯୀଶୁଙ୍କର ନାମରେ ରୋଗ ଛାଡ଼ିଯିବ, ଯୀଶୁଙ୍କର ନାମରେ ସବୁକିଛି ମଙ୍ଗଳ ହୋଇଯିବ, ଯୀଶୁଙ୍କର ନାମ ସୁଖ, ଶାନ୍ତି, ଆନନ୍ଦ ସବୁକିଛି ହେବ ବୋଲିକି କହୁଛି। ଏହି ପାଖଣ୍ଡୀମାନଙ୍କଠୁ ବଞ୍ଚନ୍ତୁ ଓ ନିଜର ଜୀବନକୁ ସଫଳ କରନ୍ତୁ। ସତ୍ୟ ସନାତନ ବୈଦିକ ଧର୍ମକୁ ଜାଣନ୍ତୁ। ପ୍ରିୟ ଭାଇ, ଉପଡ଼ା ଯାଉଥିବା କଥା ପ୍ରଭୁଙ୍କ ପାଖରେ କହ ନାହିଁ। ଉପଡ଼ା ଯାଉଥିବା ଜିନିଷ ତୋ ପାଖରେ କେତେ ଅଛି ପ୍ରଭୁ ଭଲ ଭାବେ ଜାଣନ୍ତି। କିନ୍ତୁ ସେ ଦୟାଳୁ ଆଉ ଦୀର୍ଘ ସହିଷ୍ଣୁ ହେଉଥିବା ତୁ ଆଉ ମୁଁ ବଞ୍ଚି ଯାଉଛୁ। ପ୍ରଭୁ ଚାହାନ୍ତି କି ତୋ ପରି ମୂର୍ଖରେ ବିନଷ୍ଟ ନ ହେଉ, ଫେରି ଆସୁ ଏବଂ ଜୀବନ ପ୍ରାପ୍ତ କରୁ ଏବଂ ମୋ ସେବାରେ ଲାଗୁ। ପ୍ରଭୁ ଏହା ଚାହାନ୍ତି। ତୋର ମୃତ୍ୟୁ ପ୍ରଭୁ ଚାହାନ୍ତି ନାହିଁ, ତୋର ଅଜ୍ଞାନତା ପ୍ରଭୁ ଚାହାନ୍ତି ନାହିଁ। ସେଥିପାଇଁ ଆଜି ତୁ ଆଉ ମୁଁ ବଞ୍ଚି ଯାଉଛୁ। ସମଗ୍ର ସୃଷ୍ଟିରେ ଯୀଶୁଙ୍କର ନାମ ସର୍ବୋତ୍ତମ ଭାବେ ସର୍ବଶ୍ରେଷ୍ଠ ଅଟେ। ଯେଉଁ ନାମରେ କି ବନ୍ଧନ ଛିଣ୍ଡେ ଆଉ ଯେଉଁ ନାମରେ କି ଅସମ୍ଭବ ହିଁ ସମ୍ଭବ ହୋଇଯାଏ। ଯଦି ଯୀଶୁଙ୍କ ନାମରେ କୌଣସି ଅସମ୍ଭବ ବିଷୟ ସମ୍ଭବ ନହେଲା, ବନ୍ଧନ ନ ଛିଣ୍ଡିଲା, ଆପଣମାନେ ଆଶୀର୍ବାଦ ପ୍ରାପ୍ତ ନହେଲେ, ତେବେ ସଂସାରରେ ଆଉ କୌଣସି ଅନ୍ୟ ନାମ ନାହିଁ ଯେଉଁ ନାମରେ କି ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ, ଆପଣମାନଙ୍କର ଅସମ୍ଭବ କାର୍ଯ୍ୟ ସମ୍ଭବ ହେବ ଏବଂ ଆପଣମାନେ ଯେଉଁ ପ୍ରକାର ବନ୍ଧନରେ ବନ୍ଧନ ହୋଇ ଅଛନ୍ତି ସେଥିରୁ ଆପଣମାନେ ମୁକ୍ତ ପାଇବେ। ଅଯଥା ବୈଦିକ ଧର୍ମ ପଛରେ ଯାଇ ନିଜର ସମୟକୁ ଅପଚୟ କରନ୍ତୁ ନାହିଁ। ଦେଖୁଛନ୍ତି ସଂସାର ଆଜି କି ପ୍ରକାର ସଙ୍କଟ ଦେଇ ଯାଉଛି। କେତେବେଳେ ଯେ ପ୍ରଭୁଙ୍କର ଆଗମନ ହେବ ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ତା ପୂର୍ବରୁ ଯୀଶୁଙ୍କ ପାଖକୁ ଫେରି ଆସନ୍ତୁ
ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାଇବେ।